ବିଜେଡି ଗଠନ କରିବ ସମାଜସେବା ୱିଙ୍ଗ, ବିଜୁ ଯୁବ ବାହିନୀ ଏବେ ଫେଲ, ସେହି ସ୍ଥାନ ପୂରଣ କରିବ ସମାଜସେବା ୱିଙ୍ଗ, ସମାଜସେବା ନା ଭୂଆଁମିଲା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହିମା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ବିଜେଡି ଏକ ସୋସିଆଲ ସର୍ଭିସିଂ ୱିଙ୍ଗ ଆରମ୍ଭ କରିବ ବୋଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ସାରା ରାଜ୍ୟ ରାଜନୀତିରେ କାଦୁଅ ଫିଙ୍ଗା ଆରମ୍ଭ କରିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ଯୁବବର୍ଗଙ୍କୁ ସମାଜର ପରିବର୍ତ୍ତନର ବାହକ ହେବା ପାଇଁ ଆହ୍ୱାନ ଦେଇ 22.64 ଲକ୍ଷ ଯୁବକ ଯୁବତୀଙ୍କୁ ବିଜୁ ଯୁବ ବାହିନୀରେ ସାମିଲ କରିଥିବା ବେଳେ ଏବେ ପୁଣି ବିଜେଡି କାହିଁକି ନିଜର ସମାଜସେବା ୱିଙ୍ଗ ଗଠନ କରିବାକୁ ନିଷ୍ପତ୍ତି ନେଲା ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସିଏଜିଙ୍କ ତାଗିଦ ଯୋଗୁଁ ବିଜୁ ଯୁବ ବାହିନୀ ପାଣ୍ଠି ଖର୍ଚ୍ଚ ଉପରେ ଆଂଶିକ ଅଙ୍କୁଶ ଲାଗିଥିବା ବେଳେ ଲକ୍ଷ ଲକ୍ଷ ସଂଖ୍ୟକ ଯୁବକ ଯୁବତୀ ଭୋଟରଙ୍କୁ ହାତଛଡ଼ା ନକରି ସେମାନଙ୍କୁ ଦଳର ସମାଜସେବା ୱିଙ୍ଗକୁ ସ୍ଥାନାନ୍ତର କରିବା ପାଇଁ ବିଜେଡି ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ଅବସରରେ ନବୀନ ପଟ୍ଟନାୟକ ବିଜେଡିର ଏକ ନୂଆ ଛାମୁଆ ସଂଗଠନ ସମାଜସେବା ସମର୍ପିତ ରହିବ ବୋଲି ଘୋଷଣା କରିବା ସହ ଏହା ମୁଖ୍ୟତଃ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ, ସ୍ୱାସ୍ଥ୍ୟ ସହାୟକ ଉପରେ କେନ୍ଦ୍ରିତ ରହିବ। ଓଡ଼ିଶାକୁ ସବୁଜ ଓ ପରିଚ୍ଛନ୍ନ ଏବଂ ଓଡ଼ିଶାବାସୀକୁ ସୁସ୍ଥ ରଖିବା ତାଙ୍କ ଦଳର ଉଦ୍ଦେଶ୍ୟ। ଯୁବବର୍ଗ ଏହାକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ଭାବେ ଗଢ଼ି ତୋଳିବା ପାଇଁ ସେ ଆହ୍ୱାନ କରିଥିଲେ। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା 450 କୋଟି ଟଙ୍କାର ବିଜୁ ଯୁବ ବାହିନୀ ଯୋଜନାରେ ରାଜ୍ୟ ତମାମ 22.64 ଲକ୍ଷ ଯୁବକ ଯୁବତୀଙ୍କୁ ସ୍ୱେଚ୍ଛାସେବୀ ଭାବେ ସାମିଲ କରିଛନ୍ତି, ଯେଉଁମାନେ କି ନିଜ ନିଜ ପଞ୍ଚାୟତରେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ଏବଂ ବିକାଶ ପ୍ରକ୍ରିୟାରେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବା କଥା। ମାତ୍ର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଚୟନ ପ୍ରକ୍ରିୟା ଦଳୀୟ ଭିତ୍ତିରେ ହୋଇଥିବାରୁ ସେମାନେ ସମାଜ ପରିବର୍ତ୍ତନ ବାହକ ଭାବେ ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିନଥିବା ଜଣାପଡ଼ିଛି, ଯେଉଁଥିପାଇଁ ସରକାରଙ୍କ ବିଜୁ ଯୁବ ବାହିନୀ ସ୍କିମ୍କୁ ଉଭୟ କଂଗ୍ରେସ ଓ ବିଜେପି ଜୋରଦାର ଢଙ୍ଗରେ ବିରୋଧ କରୁଛନ୍ତି। ଏପରିକି ବିଜେପିର ଅଭିଯୋଗ ଆଧାରରେ ଅଡିଟ୍ ନ ସରିବା ପର୍ଯ୍ୟନ୍ତ ବିଜୁ ଯୁବ ବାହିନୀ ପାଣ୍ଠିରୁ ଅର୍ଥ ଖର୍ଚ୍ଚ ନ କରିବାକୁ ଏସ୍ଏଜି ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। ଖାସ୍ ସେଥିପାଇଁ 2018-19 ବିଜୁ ଯୁବ ବାହିନୀ ନାଁରେ 124 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 129 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏବେ ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସମ୍ଭବତଃ ବିଜୁ ଯୁବ ବାହିନୀ ପାଇଁ ବଜେଟ୍ରେ ଆବଣ୍ଟିତ ଅର୍ଥକୁ ଅନ୍ୟତଃ ଖର୍ଚ୍ଚ କରିବାକୁ ସରକାର ଯୋଜନା କରିଥାଇପାରନ୍ତି। ଏହି ସ୍କିମ୍ ଆସନ୍ତା ବର୍ଷ ଶେଷ ହୋଇଥିବାରୁ ବିଜେଡି ସରକାର ପାଖରେ ଥିବା 16-35 ବର୍ଷ ମଧ୍ୟରେ 22.64 ଲକ୍ଷ ଯୁବକ ଯୁବତୀଙ୍କୁ ଦଳ ହାତଛଡ଼ା କରିବାକୁ ଚାହିଁବ ନାହିଁ। ସମ୍ଭବତଃ ସେମାନଙ୍କୁ ନିଜ ସହ ବାନ୍ଧି ରଖିବା ପାଇଁ ବିଜେଡି ଏବେଠୁ ସମାଜସେବା ୱିଙ୍ଗ ଗଠନ କରିବାକୁ ଘୋଷଣା କରିଛି। ଯେହେତୁ ବିଜୁ ଯୁବ ବାହିନୀ ସହ ଜଡ଼ିତ ସ୍ୱେଚ୍ଛାସେବୀମାନେ ବିଜେଡି ସହ ସମ୍ପୃକ୍ତ, ତେଣୁ ସେମାନଙ୍କୁ ସହଜରେ ଦଳର ସମାଜସେବା ୱିଙ୍ଗକୁ ସ୍ଥାନାନ୍ତର କରାଯାଇପାରିବ। ଅବଶ୍ୟ ବିଜୁ ଯୁବ ବାହିନୀରେ ଥିବା ସ୍ୱେଚ୍ଛାସେବୀମାନଙ୍କୁ ଖୁଲମଖୁଲା ତୃଣମୂଳ ସ୍ତରରେ ବିଜେଡିର ଦ୍ୱିତୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥାଏ। ପରୋକ୍ଷରେ କହିବାକୁ ଗଲେ ସମାଜସେବା ୱିଙ୍ଗ ଆଳରେ ବିଜେଡି ଏବେଠୁ ବିଜୁ ଯୁବ ବାହିନୀ ପାଖରେ ଥିବା ଲକ୍ଷ ଲକ୍ଷ ଭୋଟରଙ୍କୁ ନିଜ ନାଁ ଦେବାକୁ ପ୍ରୟାସ କରିଛି, ଯାହା କେବଳ ଧର୍ମକୁ ଆଖିଠାର ଭଳି। ଏମିତି ବି ବିଜେଡିର 3000ଟି ଛାମୁଆ ସଂଗଠନକୁ ଛାଡ଼ିଦେଲେ ବାକି ସବୁ କେବଳ ନାମକୁ ମାତ୍ର ପରିଚାଳିତ ହେଉଛି। ବିଜେଡିର ସାଂସ୍କୃତିକ ସମନ୍ୱୟ ସେଲ୍, ସୋସିଆଲ ମିଡ଼ିଆ ସେଲ୍, କୃଷକ ସେଲ୍, ଶ୍ରମିକ ସେଲ୍ ଏବଂ କେଉଁ ସ୍ଥିତିରେ ଅଛି ତାହା ବିଜେଡିର ଅଧିକାଂଶ ନେତାକର୍ମୀ ବି ଜାଣନ୍ତି ନାହିଁ ବୋଲି ଚର୍ଚ୍ଚା। ତେବେ ଦେଖିବାର କଥା, ବିଜୁ ଯୁବ ବାହିନୀରେ ଅର୍ଥ ମିଳିବା ସହ ମୋବାଇଲ ମିଳିବା ଆଶାରେ ଯୁବକ ଯୁବତୀ ସାମିଲ ହୋଇଥିଲେ, ହେଲେ ବିଜେଡି ସମାଜସେବା ୱିଙ୍ଗରେ ସେଭଳି ସୁବିଧା ମିଳିବ ନାହିଁ। ସୁବିଧା ନଥିବାରୁ କେତେ ଯୁବକ ଯୁବତୀ ସାମିଲ ହେଉଛନ୍ତି ତାହା ଦେଖିବାକୁ କେବଳ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା mobiletv.com। ନମସ୍କାର।